ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯେଉଁଟାକି ସେ ଆମର ସମଗ୍ର ବିଶ୍ୱର ଇଏର, ଏବଂ ଜଗନ୍ନାଥ ତ ଗୋଟେ ଦିନ ବାହାରନ୍ତି ରଥଯାତ୍ରା କରିବାକୁ, ସମସ୍ତଙ୍କୁ ଦେଖାଦେବାକୁ। ତେଣୁ ରଥଯାତ୍ରାରେ ମଧ୍ୟ ସମସ୍ତେ ତାଙ୍କୁ ଦେଖିପାରିବେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଶ୍ରୀମନ୍ଦିର ଭିତରକୁ ଅତୀତରେ ଆମର ଯିଏ ପ୍ରଧାନମନ୍ତ୍ରୀ ପଦବୀରେ ଥାଇକରି ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପ୍ରବେଶ କରାଯାଇନଥିଲା, ରାଷ୍ଟ୍ରପତି ଥିଲେ ମଧ୍ୟ ଅବଦୁଲ କାଲାମ ବି ଯାଇପାରିନଥିଲେ। ତେଣୁ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ନେଇକରି ଯଦିଓ ଅଛି, ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ବିଶ୍ୱର ଜଗତର ନାଥ, ସେ ଗୋଟା ଦିନ ବାହାରନ୍ତି, ଅତି ସାତ ଦିନ ଧରି ରଥଯାତ୍ରା କରନ୍ତି, ସମସ୍ତେ ଯାଇ ଆସିକରି ତାଙ୍କୁ ଦାଣ୍ଡରେ ଦେଖିପାରିବେ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଯାହାକୁ ନାହିଁ ତାକୁ ପୁରେଇ ଦେଇ ଏଇ ଯେଉଁ ସଂସ୍କୃତିର ଅପସଂସ୍କୃତି କରାଯାଉଛି, ତା'ର ଆମେ ଜନଶକ୍ତି ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ତ ପାଣ୍ଡିଆନ ଆସନ୍ତୁ, ପରିକଳ୍ପନା ଦେଖନ୍ତୁ, କିନ୍ତୁ ଯାହାକୁ ନାହିଁ ତାକୁ ନିଜେ ସର୍ବେସର୍ବା ଭାବି ରାଜ୍ୟରେ ଏପରି ଅପରିତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଏପରି ଯେଉଁ ବିଦ୍ୱେଷ ଭାବ, ଘୃଣା ଭାବ, ଏଇ ଯେଉଁ ଜାତ ହେଉଛି ଆମର ପରସ୍ପର ଭିତରେ ଯେଉଁ କାଦୁଅ ଫିଙ୍ଗା ହେଉଛି, ଜଗନ୍ନାଥଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ, କଲେ ତାକୁ କେହି ବି କ୍ଷମା ଦେବେ ନାହିଁ। ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ମିତାର ପ୍ରଶ୍ନ ଏଇଟା ଅଛି, ଜଗନ୍ନାଥ ସବୁ ଓଡ଼ିଆ ଏବଂ ସଂସ୍କୃତି ସମସ୍ତ ଭାରତବର୍ଷରେ ଏବଂ ବିଶ୍ୱରେ ଯଦି ଅଛି ଜଗନ୍ନାଥ, କିନ୍ତୁ ଓଡ଼ିଆମାନଙ୍କର ଗୋଟେ ଗର୍ବ ଥାଏ ଯେ ଆମର ହେଉଛନ୍ତି ଜଗନ୍ନାଥ, ଓଡ଼ିଆ ସଂସ୍କୃତିର ଏଇଟା ପରିଚୟ। ତେଣୁ ଓଡ଼ିଆ ଭାବନାକୁ ନେଇ କେହି କୁଠରାଘାତ କଲେ ତାହା ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ, ଆମେ ନିଶ୍ଚିନ୍ତ ଭାବେ ଦୃଢ଼ ଭାବେ ତା'ର ଜବାବ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।